ହାଏ, ନମସ୍କାର, welcome back my channel. ଜୟ ଜଗନ୍ନାଥ। ମି ଆଜି କ'ଣ ରୋଷେଇ କରୁଛୁ? ଆଜି ରୋଷେଇବାସ କିଛି କରିବିନି। କାହିଁକି? ମୁଁ ସବୁଦିନ କରୁଥିଲି, ଆଜି ବରା ତରକାରୀ କରିଦେବା ମନ ହେଉଛି। ହଉ, ତାହେଲେ ମୁଁ ତୋ ପାଇଁ ବନେଇଦେବି। ସାଙ୍ଗମାନେ, ଯେହେତୁ ଆମ ଘରର ଲକ୍ଷ୍ମୀଙ୍କର ଆଜି ଫରମାଇଶ ହେଇଛି କି ସେ ବରା ତରକାରୀ ଖାଇବେ, ତ ସେଥିପାଇଁ ମୁଁ ଲାଗି ପଡ଼ିଲି ମୋ କାମରେ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡର ମୋର ଚଲେଇ ଦେଇଛି। ତାପରେ ମମିର ମୋର ମିଶିକି ପେଷ୍ଟ ବନେଇ ସାରିଲା ପରେ ସେଥିରେ ସବୁ ମୋ ମମି ଅଦା, ରସୁଣ, ଭୃଷଙ୍ଗ ପତ୍ର, ଲୁଣ, ଜିରା ସବୁ କିଛି ସେଥିରେ ପକାଇ ସାରିଲା। ତାପରେ ଏବେ ଚାଲନ୍ତୁ, ଆମେ ବରାକୁ ଛାଣିବା। ଫାଷ୍ଟ ତାକୁ ଗୋଟେ ଏମିତି ଜରିରେ କି କଦଳୀ ପତ୍ର ଥିଲେ କଦଳୀ ପତ୍ର ଆପଣ ଏମିତି କରିକି ତାପରେ ତେଲରେ ତ କିନା ଛାଣିଦେଲେ। ଦେଖନ୍ତୁ, ଏବେ ଆମର ବରା ହେଉଛି। ମୋ ମମି ବରା ବସିକି ପୁରା ଆମର ଏବେ ହେଇସାରିଲାଣି। ତା ଭିତରେ ମୁଁ ତରକାରୀ ବି ବନେଇ ଦେଇଥିଲି, କିନ୍ତୁ ଭିଡ଼ିଓ କରିବା ପାଇଁ ମୋର ମନେ ନାହିଁ। ଆମର ତରକାରୀ ରେଡ଼ି। ଏବେ ସାଙ୍ଗମାନେ, ଆମ ବରା ବି ରେଡ଼ି। ତ ଚାଲ। ପଚାରିବା, କେମିତି ଲାଗିଲା ବରା ତରକାରୀ କାଲିର? ବଢ଼ିଆ ଲାଗିଲା। ତରକାରୀ ଭଲ ଥିଲା? ଟେଷ୍ଟି। ଟେଷ୍ଟି ହେଇଥିଲା। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଟାଟା।